ଭାରତର ସମ୍ବିଧାନ ସମସ୍ତ ରାଜନୈତିକ ନେତାଙ୍କୁ ଭାରତବର୍ଷରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ସେମାନେ ଯେକୌଣସି ଦଳରେ ସାମିଲ ହୋଇପାରିବେ ଏବଂ ସେହି ଦଳର ଆଭିମୁଖ୍ୟକୁ ଆଗକୁ ବଢ଼ାଇ ପାରିବେ। ଯାହା ଚର୍ଚ୍ଚା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଏବଂ ଜୟରାମ ପାଙ୍ଗି ବିଆରଏସ୍ରେ ସାମିଲ ହେଉଛନ୍ତି, ସେ ଚର୍ଚ୍ଚା ଧରିଛି। ଏଥିରେ ଦକ୍ଷିଣ ଓଡ଼ିଶାର ରାଜନୀତିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ନା, ବିଜୁ ଜନତା ଦଳ ଏ ଅଞ୍ଚଳରେ ଆଗାମୀ ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ସମସ୍ତ ସିଟ୍ ଜିତିବ, ସମସ୍ତ ସାଂସଦ ଏବଂ ବିଧାୟକ, ଏବଂ ଆମର ସଂଗଠନ ଏବଂ ଆମର ନେତୃତ୍ୱ ଉପରେ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି, ଏବଂ ଆମେ ଏଥିରେ କୌଣସି ପ୍ରକାର ଆଗାମୀ ନିର୍ବାଚନରେ ଆମର ସବୁଠାରୁ ବଡ଼ ବିଜୟ ବିଜୁ ଜନତା ଦଳ କରିବ ଏ ଅଞ୍ଚଳରେ। ନା, ସେମାନେ ଆଉ ଆଦିବାସୀଙ୍କ ସହିତ ନାହାନ୍ତି, ବହୁ ପୂର୍ବରୁ ଥିଲେ, ବର୍ତ୍ତମାନ ସମୀକରଣ ବଦଳି ଯାଇଛି ଏବଂ ସମସ୍ତ ଆଦିବାସୀ ନେତା ଏବଂ ଜନସାଧାରଣ ବିଜୁ ଜନତା ଦଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ।